ହସ ହସର ଅର୍ଥ କ'ଣ ତାହା ଆମେ ଆଲୋଚନା କରିବା ଯେ ହ ଅର୍ଥ ହୃଦୟ, ସ ଅର୍ଥ ସଫା। ଯେଉଁ ବ୍ୟକ୍ତିମାନଙ୍କର ହୃଦୟ ସଫା ଥାଏ ସେ ପ୍ରକୃତରେ ହିଁ ହସ ହସିଥାନ୍ତି, କିନ୍ତୁ ଯେଉଁମାନଙ୍କର କଳୁଷିତ ହୃଦୟ ସେମାନେ ହିଁ ହସ ହସି ନଥାନ୍ତି, କାରଣ ସେମାନେ ହିଁ ଈର୍ଷାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତାଙ୍କ ପାଇଁ କୌଣସି ପ୍ରକାର ଔଷଧ ନାହିଁ ଯେ ସେ ଆନନ୍ଦର ହସ ହସିବା ପାଇଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ହସ ଏଭଳି ଏକ ଔଷଧ ଯାହା ସମସ୍ତଙ୍କ ଶରୀରକୁ ସୁସ୍ଥ କରି ରଖିଥାଏ। ଆଜିକାଲି ଦେଖୁଥିବେ ପ୍ରାୟ ପାର୍କମାନଙ୍କରେ ହସର ଲହରୀ ଚାଲିଛି, ହସର କ୍ଲବ୍, କିନ୍ତୁ ପ୍ରକୃତରେ ସେ ବ୍ୟକ୍ତିମାନେ ଯଦି ହୃଦୟର ହସ ହସୁଥିବେ ତାହେଲେ ହିଁ ତାହାର ଯଥାର୍ଥତା ରହିଛି। କିନ୍ତୁ ଯେଉଁମାନଙ୍କର ଈର୍ଷାର ହୃଦୟରେ ହିଁ କଳୁଷିତ ହୋଇ ସେମାନେ ହସ ହସୁଛନ୍ତି ସେମାନେ ପ୍ରକୃତରେ ହିଁ ପଶୁ ଭଳି ଜୀବନଯାପନ କରୁଛନ୍ତି, କିନ୍ତୁ ବ୍ୟକ୍ତିମାନଙ୍କୁ ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି ଆମେ ହିଁ ହସ ହସୁଛୁ, ହସର କ୍ଲବ୍କୁ ଆସୁଛୁ।